ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଇ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଦୈନନ୍ଦିନ ଜୀବନରେ ଅନେକ ଘଟଣା ଦୁର୍ଘଟଣା ଘଟିଥାଏ, ତଥାପି ଆମେ ଆଗକୁ ଆଗକୁ ବଢ଼ୁଛେ ଏସବୁକୁ ସହିକି। ସମସ୍ତଙ୍କ ଜୀବନରେ ସୁଖ ଆସିଥାଏ, ଆଉ ଯେତେବେଳେ ଦୁଃଖ ଆସେ ସେତେବେଳେ ଆମେ ସୁଖର ମୂଲ୍ୟ ବୁଝିଥାଉ। ତେଣୁ ଯେତେବେଳେ ଆମ ପାଖରେ ଯାହା ଥାଏ, ଆମେ ସେତେବେଳେ ସେ ଜିନିଷର ମୂଲ୍ୟ ବୁଝିନଥାଉ, ଆଉ ଯେତେବେଳେ ସେ ଜିନିଷଟି ଆମଠାରୁ ଦୂରେଇ ଯାଏ, ସେତେବେଳେ ଆମେ ସେ ଜିନିଷର ମୂଲ୍ୟ ଆମ ପାଇଁ କ'ଣ ଥିଲା ଆମେ ବୁଝୁ। ସେଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କୁ ଯାହା ମିଳୁଛି ତାର ସଦୁପଯୋଗ କରନ୍ତୁ। ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳନ୍ତୁ। ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତୁ। ଦେଖିବେ, କେହି ନଦେଲେ ନାହିଁ, ଭଗବାନ ତୁମକୁ ଦିନେ ନା ଦିନେ ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆଜିର ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାମ ନାମର ମହିମା କ'ଣ ସବୁ ରହିଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରତିଦିନ ପୂଜା କରିବା ସମୟରେ 108 ଥର ରାମ ନାମ ଜପ କରିବାକୁ ଶାସ୍ତ୍ରରେ କୁହାଯାଇଛି। ରାମ ନାମକୁ ପରମ ପଦ ବୋଲି ମଧ୍ୟ କୁହାଯାଏ। ରାମ ନାମ ଜପ କରିବା ଦ୍ୱାରା ଆତ୍ମା ଶୁଦ୍ଧ ଏବଂ ପବିତ୍ର ହେବା ସହିତ ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ରାମ ନାମରେ ଅପାର ଶକ୍ତି ରହିଛି, ଯାହାଦ୍ୱାରା ଶ୍ରୀରାମଙ୍କ କୃପା ଲାଭ କରିହେବ। ରାମ ନାମ ଜପ କରିବା ଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୁଏ ଏବଂ ମନରୁ ନକାରାତ୍ମକ ଚିନ୍ତାଧାରା ଚାଲିଯାଏ। ଦୀପାବଳି ଦିନ ସନ୍ଧ୍ୟା ସମୟରେ ପୂଜା ସ୍ଥଳରେ ପଞ୍ଚମୁଖୀ ଦୀପ ସହିତ ଧୂପ ଦେଇ ଏବଂ ଆସନ ଉପରେ ବସି 1 ଲକ୍ଷ ରାମ ନାମ ଜପ କରିବା ଦ୍ୱାରା ପାପ ଦୂର ହୋଇଥାଏ, ସମସ୍ତ ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ପ୍ରତିଦିନ ସ୍ନାନାଦିକ ସାରି ପୂଜା କରିବା ପରେ 10 ମିନିଟ୍ ରାମ ନାମ ସ୍ମରଣ କଲେ କାର୍ଯ୍ୟରେ ସଫଳତା ମିଳିଥାଏ। ରାମ ନାମକୁ ସିଦ୍ଧ କରିଥିବା ବାବାମାନେ କେବଳ ରାମ ନାମ ଉଚ୍ଚାରଣ ଦ୍ୱାରା ରୋଗକୁ ଭଲ କରିଥାନ୍ତି। ସକାଳୁ ସେଜ ତ୍ୟାଗ କରିବା ପୂର୍ବରୁ ଗୋଟିଏ ଥର ରାମ ନାମ ସ୍ମରଣ କଲେ ମଧ୍ୟ ନିଜ ଭିତରେ ଏକ ଦିବ୍ୟ ଶକ୍ତିର ଅନୁଭବ ହୋଇଥାଏ। ରାମ ନାମର ଜପ ଦ୍ୱାରା କିମ୍ବା ଉଚ୍ଚାରଣ ଦ୍ୱାରା ମନକୁ ଶାନ୍ତି ମିଳିଥାଏ, ଯାହାକି ବୌଦ୍ଧିକ ବିକାଶରେ ସାହାଯ୍ୟ କରେ ଏବଂ ଏକାଗ୍ରତା ଆସିଥାଏ। ପୁରାଣ ଶାସ୍ତ୍ର ଗୁଡ଼ିକରେ ଉଲ୍ଲେଖ ରହିଛି ଯେ ରାମ ନାମ ଜପ ଦ୍ୱାରା ଭବସାଗରରୁ ମୁକ୍ତି ମିଳିଥାଏ। ମୋହମାୟାରୁ ମୁକ୍ତି ପାଇବାକୁ ହେଲେ ରାମ ନାମ ଜପ କରିବା ଆବଶ୍ୟକ। ମୃତ୍ୟୁ ସମୟରେ ରାମ ନାମ ଶୁଣିବା ଦ୍ୱାରା ଉକ୍ତ ବ୍ୟକ୍ତିଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଶବ ଆମେ ନେଇକି କାନ୍ଧେଇ ନେଇକି ଯିବା ସମୟରେ "ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ" ବୋଲି ଉଚ୍ଚାରଣ କରିଥାଉ। ଜୀବ ହତ୍ୟାର ପ୍ରାୟଶ୍ଚିତ ନିମିତ୍ତ ରାମ ନାମ ଜପ କରିବାକୁ ମଧ୍ୟ ପୁରାଣ ଶାସ୍ତ୍ରରେ କୁହାଯାଇଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ପୁଣି ଦେଖାହେବ ଏହିଭଳି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।